ବୟସ ମାତ୍ର ଏକ ବର୍ଷ, ଦଇତା କୂଳରେ ହୋଇଛି ଜନ୍ମ। କୁନି ଦଇତାପତି ଏକାଂଶ ଶ୍ରୀଜଗନ୍ନାଥଙ୍କ ସେବାରେ ଜୀବତାର ଜୀବନ, ପ୍ରଭୁଙ୍କ ଆଶୀର୍ବାଦରୁ ପାଇଛି ଏ ଜୀବନ ସେ। କେଉଁ ଜନ୍ମରେ କେଉଁ ପୁଣ୍ୟ କରିଥିଲୁ, ଆଜି ଆମେ ପୁଅକୁ ପାଇଛୁ। ଦଇତାପତି ହେବ, ଶ୍ରୀମନ୍ଦିରରେ ପ୍ରଭୁଙ୍କ ସେବା କରିବ। ଶ୍ରୀମନ୍ଦିର ଅଣସର ଘରେ ଜ୍ୱରରେ ଅସୁସ୍ଥ ଥିବା ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେବା ପାଇଁ ଆସିଛନ୍ତି ଶ୍ରୀମନ୍ଦିରର କୁନି ଦଇତାପତି। ଆଜିଠୁ ଆରମ୍ଭ ହେବ ପ୍ରଭୁଙ୍କ ସେବା। ଏଇଟା ମହାପ୍ରଭୁଙ୍କ ଖୁବ୍ ଆଶୀର୍ବାଦ ଆମମାନଙ୍କ ଉପରେ, ଯେହେତୁ ମହାପ୍ରଭୁ ସ୍ନାନ ଯାତ୍ରା ସାରିକି ବର୍ତ୍ତମାନ ଅଣସରରେ ପଡ଼ିଛନ୍ତି। ବର୍ତ୍ତମାନ ତାଙ୍କର ପଞ୍ଚମ ଦିନ ସରି, ଫୁଲୁରୀ ତେଲ ସରିଛି କାଲି, ଆଜି ତାଙ୍କର ଷଷ୍ଠୀ ଦିନ। ସେହିଦିନ ଆମର ଯେତେକ ସବୁ ଛୋଟ ଛୋଟ ଛୁଆମାନଙ୍କୁ ଆମମାନେ ପ୍ରବେଶ କରି ତାଙ୍କ ସେବାକୁ ସେମାନେ ନିବୃତ୍ତ ହୁଅନ୍ତି। ଆଉ ଆଜି ମୋ ପୁଅ, ଯିଏକି ଗଲା ବର୍ଷ ସୁନାବେଶ ଏକାଦଶୀ ଦିନ ଜନ୍ମଲାଭ କରିଥିଲା, ଯେହେତୁ ଆଜିକି ତା'ର ପୁରା ବର୍ଷେ ହୋଇଯାଉଛି, ତା ନାଁ ଆମେ ଦେଇଛୁ ଏକାଂଶ ଦାସ ମହାପାତ୍ର। ତା'ର ସବୁ ଅଂଶ ଗୋଟିଏ ଜଣଙ୍କର, ସେ ହେଉଛି ଏକା ଜଗନ୍ନାଥଙ୍କର। ସେଥିପାଇଁ ଏକାଂଶ ଆଜି ସିଏ ପ୍ରବେଶ କରିବ ଭିତରେ ମହାପ୍ରଭୁଙ୍କ ପାଖକୁ। ତାଙ୍କୁ ଆଜି ଓଷ ଲାଗି ସେବା କରି ତା ପ୍ରଥମ ସେବା ପ୍ରାପ୍ତି ପାଇବ। ଏହି କୁନି ଦଇତାପତି ହେଉଛନ୍ତି ଯୁବ ଦଇତାପତି କୃପା ସିନ୍ଧୁ ଦାସ ମହାପାତ୍ରଙ୍କ ପୁଅ ଏକାଂଶ ଦାସ ମହାପାତ୍ର। ଦଇତା କୂଳର ପରମ୍ପରା ଅନୁଯାୟୀ ଜନ୍ମ ହେବାର 21 ଦିନ ପରେ ଏମାନେ ଦଇତାପତି ଭାବେ ଗଣିତ ହୋଇଥାନ୍ତି। ଅଣସର ଘରେ ମହାପ୍ରଭୁଙ୍କ ସେବା କରିଥାନ୍ତି। ଅଣସରର ପଞ୍ଚମୀ ତିଥି ଅର୍ଥାତ୍ ଫୁଲୁରୀ ତେଲ ଲାଗି ପରଦିନଠାରୁ ଏହି କୁନି ଦଇତାପତିମାନେ ମହାପ୍ରଭୁଙ୍କ ଗୁପ୍ତ ସେବାରେ ଯୋଗ ଦେଇଥାନ୍ତି। ଏତେ କମ୍ ବୟସରେ ମହାପ୍ରଭୁଙ୍କ ସେବା, ପୂଜା, ନୀତିକାନ୍ତି ବିଷୟରେ ଏକାଂଶ ଅଜ୍ଞ ଥିଲେ ମଧ୍ୟ ଭବିଷ୍ୟତରେ ସମର୍ପଣ ମନୋଭାବ ନେଇ ମହାପ୍ରଭୁଙ୍କ ସେବା କରିବେ ବୋଲି ତାଙ୍କ ବାପା କହୁଛନ୍ତି। ଆଜି ପ୍ରଥମ ଥର ପାଇଁ ବାପାଙ୍କ ସହ ସର୍ବାଙ୍ଗ ଶ୍ରୀମନ୍ଦିର ଅଣସର ଘରକୁ ଯାଇ ମହାପ୍ରଭୁଙ୍କ ସୁସ୍ଥତା ପାଇଁ ଓଷ ଲାଗି କରିଛନ୍ତି। ତେବେ ଦଇତା କୂଳରେ ମହାପ୍ରଭୁଙ୍କ ପୁଅ ଜନ୍ମ ଦେଉଥିବାରୁ ଏହାକୁ ନେଇ ଦଇତାପତି ସେବାୟତମାନେ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଜଗନ୍ନାଥଙ୍କର ଆଶୀର୍ବାଦ ବିନା ଦଇତାପତି କୂଳରେ ପୁଅ ଜନ୍ମ ହେବା, ମୁଁ ସଦାବେଳେ କହେ ଭାଗ୍ୟରେ ଥିଲେ, ଜଗନ୍ନାଥଙ୍କ ଆଶୀର୍ବାଦ ଥିଲେ। କାରଣ ଇଏ ଯେଉଁ କୁନି ପିଲାଟି ଆଜି ଜଗନ୍ନାଥଙ୍କର ସେବକ ରୂପେ ଗଣ୍ୟ ହେବ, ଦଇତାପତି ରୂପେ ଆଜି ଅଣସର ତାଟିରେ ପଶିଲା ପରେ ସେ ତା'ର ଜୀବନ ସାରା ଜଗନ୍ନାଥଙ୍କର ସେବା କରିବ ଏବଂ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଏଇ ପିଲାମାନେ ସବୁ ଜନ୍ମ ହୁଅନ୍ତି। ପୁରୀରୁ ସରସ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର। ସିକ୍ରେଟ କୋଉ ସିକ୍ରେଟ କହିଲେ ନଟିଆ ଭାଇ? ସେ ସିକ୍ରେଟ ହେଲେ ପାଠଶାଳା। ପାଠଶାଳା ପଢ଼ାମି ମସ୍ତିମି।